ତାତିରେ ଭାଜି ଉଛି ଓଡ଼ିଶା, ରେକର୍ଡ ଛୁଇଁଲାଣି ତାପମାତ୍ରା, ଗରମରୁ ମିଳୁନି ନିସ୍ତାର। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶା ହେବ ବଡ଼ ଲାଭବାନ, ଦୂର ହେବ ଡାକ୍ତର ସମସ୍ୟା। କ'ଣ ରହିଛି ମୋଦିଙ୍କ ପ୍ଲାନରେ? ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ସଜବାଜ, ମୁଖ୍ୟମନ୍ତ୍ରୀଙ୍କୁ ଚିନ୍ତା ବଦନାମ ମନ୍ତ୍ରୀ। କ'ଣ ରହିବ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ? କୋକେନ୍ ଜାଲରେ ଓଡ଼ିଶା କି? କୋକେନ୍ କେଉଁଠୁ ଆସିଲା? ଆସିବାର ରୁଟ୍ କ'ଣ? ଗ୍ରାହକ କିଏ? ଶୁଖିଲା ବଂଶଧାରା, କୁଆଡ଼େ ଗଲା ସରକାରଙ୍କ ଜଳନୀତି? ଦକ୍ଷିଣରେ ଜଙ୍ଗଲ ଦସ୍ୟୁ, କାଟିନେଲେ ଗଛ, କ'ଣ କରୁଛି ବନ ବିଭାଗ? ଘାଣ୍ଟୁଛି ମହଙ୍ଗା ପୋଲିସ, ଗଣହତ୍ୟା ପଛରେ ଏକ ନା ଅନେକ? ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହିତ ଆଜି ସନ୍ଧ୍ୟା 7ଟାରେ 7 PM ପ୍ରାଇମ ଓଡ଼ିଶାରେ।